देखंतु एथाकर जो स्थानीय लोक आछंती देखंतु मुरुज पकेबाठु नै वर्तमान समय रे ए मंदिर बेढा सफा करबा ये सब कार्य वर्तमान समय रे एही माने ही करतांती बुझंती तो सब दिन पर मध्य एबढ़िया भी कार्य नीति निर्घट अनुसार होता है तापरवर्त समय जो रही नियम रही मंदिर से नियम अनुसार सब पूजा पाठ होता है तो ये सब आसे आम सहित गोटे बुढ़ी मौसी अच्छा मौसी शीत लगुच जगन्नाथ को देखिए आते खुशी लगुच बाबा सब आसता हूँ भल लगुच सब बार मस आसता हूँ दीवे आसता आस रखी आस मंदिर ଆସୁ ଆମର କର୍ମ ଧର୍ମ ଦେଖେଇ ବୁଝି ବୁଝିବା ପାଇଁ ଆଉ କ'ଣ ଏତିକି ଆଉ ଶୀତ ଲାଗୁନି ଶୀତ ଥଣ୍ଡା ଲାଗୁଛି ଲାଗିଲା କ'ଣ କରି ଆସୁ ଆଉ ସବୁବେଳେ ହଁ ସବୁବେଳେ ତାଙ୍କ ଇଚ୍ଛା ତାଙ୍କେ ନହେଲେ ଆମ କୁଆଡ଼େ ଆଉ ପ୍ରଭୁଙ୍କର ଆସୁଥିଲେ ମୁଁ ଆଇଲିଣି 30-25 ବର୍ଷ ହେଲାଣି ଏଇଠି ଭଡ଼ା ଥିଲା ବେଳକୁ ଆସୁଛୁ ଯେ ଆସୁଛୁ ଆମର ଘର ଦ୍ୱାର କରିକିରି ଅଛୁ ଆସୁ ମଙ୍ଗଳା ଆଳତି 25-30 ବର୍ଷ ହେଲା ଆସୁ 25-30 ବର୍ଷ ହେଲା ଏଇଭଳିଆ ଏବେ ସକାଳୁ ମଧ୍ୟ ମାଉସୀ କହୁଥିଲେ କି ଜଗନ୍ନାଥ ତାକୁ ଟାଣି ଆଣୁଛନ୍ତି 25-30 ବର୍ଷ ହେଲା ବର୍ତ୍ତମାନ ସମୟରେ ଆସୁଛନ୍ତି ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି କିନ୍ତୁ ମନ୍ଦିର ବେଢ଼ା ମଧ୍ୟ ଓଳା ସରିବା ପରେ ଯାଉଛି ତା ପରବର୍ତ୍ତୀ ସମୟରେ ଇଏ ଯେଉଁ ରହିଛି ଆଳତୀ ଦେଖା ବର୍ତ୍ତମାନ ସମୟରେ କିଛି ସମୟ ଆଳତୀ ମଧ୍ୟ ଆରମ୍ଭ ହେବ ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି ପୁରୋହିତ ଆସିବେ ଦ୍ୱାର ଫିଟେଇବେ ତାପରେ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ତେଣୁ ଇଏ ହେଉଛି ପୁରା ମନ୍ଦିରର ଦୃଶ୍ୟ ଇଏ ମନ୍ଦିର ସବୁଠାରୁ ଜଗନ୍ନାଥ ମନ୍ଦିର ହେଉଛି ଏଠାକାର ବଡ଼ ମନ୍ଦିର ତେଣୁ ଏଠି ଭକ୍ତଙ୍କର ଗହଳି ଲାଗି ରହେ ପ୍ରତ୍ୟେକ ଦିନ ତେଣୁ ଇଏ ଯେହେତୁ ସକାଳ ସମୟ ରହିଛି ଭକ୍ତମାନେ ଆସୁଛନ୍ତି ଯେହେତୁ ଶୀତର ଶୀତୁଆ ସକାଳ ଆପଣ ଜାଣିଛନ୍ତି ଯେ ଶୀତରେ ସକାଳୁ ସକାଳୁ ଟିକିଏ ସହରୀ ଲୋକ ଉଠିବା ଟିକିଏ କଷ୍ଟ କିନ୍ତୁ ସହରୀ ଲୋକଙ୍କର ଢାଞ୍ଚାରେ ବି ଗ୍ରାମର ଯେଉଁ ରହିଛନ୍ତି ବର୍ତ୍ତମାନ ସମୟରେ ଆଶ୍ର ହୋଇଛି ଯେଉଁଭଳିଆ ସକାଳୁ ଉଠି ଆସୁଛନ୍ତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି ପୂଜା ଅର୍ଚ୍ଚନା କରୁଛନ୍ତି ତ ଧୀରେ ଧୀରେ ଭକ୍ତ ମନ୍ଦିର ପଢ଼ା ପରିସର ଆରମ୍ଭ କରୁଛି କିଛି ସମୟ ମଧ୍ୟରେ ଯେଉଁ ମୁଖ୍ୟ ଦ୍ୱାର ପିଟିବ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ ଯେଉଁ କୁହାଯାଉଛି କି ସକାଳ ଚର୍ଚ୍ଚା ଆରମ୍ଭ କରାଯାଏ ଭଗବାନଙ୍କ ଦର୍ଶନରେ ଭଗବାନ ବିଶ୍ୱାସ ଲୋକ ଯେହେତୁ ଗଞ୍ଜାମର ଲୋକ ଆପଣ ପୁରୀ କଥା କହିବେ ପୁରୀରେ ମଧ୍ୟ ଦେଖିବେ ପ୍ରତ୍ୟେକ ଦିନ ଗଞ୍ଜାମ ଲୋକ ହିଁ ଯାଆନ୍ତି ତେଣୁ ଇଏ ଗଞ୍ଜାମ ଲୋକ ଯେହେତୁ ଭଗବାନ ବିଶ୍ୱାସ ଲୋକ ସକାଳୁ ଆସନ୍ତି ଇଏ ମନ୍ଦିର ଚର୍ଚ୍ଚା ଆରମ୍ଭ କରନ୍ତି ଭକ୍ତି ଭାବରେ ନିଧୁକୁ ନିଲୟ କରିଦିଅନ୍ତି ପୁରା ମନ୍ଦିର ବେଢ଼ା ଦେଖୁଛନ୍ତି ଧୀରେ ଧୀରେ ଭକ୍ତମାନେ ମଧ୍ୟ ଗହଳି ଆରମ୍ଭ କଲେଣି ହୁଏତ ଆପଣ ଦେଖିବେ ପାଖାପାଖି 5:30 ଇଏ ମନ୍ଦିର ପୁରା ପୁରା ଭକ୍ତଙ୍କ ପରିପୂର୍ଣ୍ଣ ହୋଇଯିବ କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସକାଳ ସମୟ ରହିଛି ମନ୍ଦିର ବେଢ଼ା କାର୍ଯ୍ୟ ଯେଉଁ ରହିଛି ଓଳା କାର୍ଯ୍ୟକ୍ରମ ଇଏ ଭକ୍ତମାନେ ହିଁ କରିଥାନ୍ତି ଏଠାକାର ମନ୍ଦିର କର୍ମୀ ତା ଭକ୍ତମାନେ ଆସନ୍ତି ମନ୍ଦିର ବେଢ଼ା ପରିସର ସଫାସୁତୁରା ରଖିଥାନ୍ତି ତେଣୁ ପୁରା ଇଏ ଚିତ୍ର ଆପଣ ଦେଖୁଛନ୍ତି ପୁରା ଯେହେତୁ ସକାଳ ସମୟରେ ଆମେ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ଦେଖିବାର କାରଣ ହେଉଛି ଯେ ଭକ୍ତ ଭଗବାନ ଭିତରେ ଯେଉଁ ଦୂରତା ରହିଯାଉଛି ସକାଳ ସମୟରେ ମଙ୍ଗଳା ଆଳତୀ ଦେଖିପାରନ୍ତିନି ଅନେକ ଭକ୍ତ ମଧ୍ୟ ସକାଳୁ ଶୀତରୁ ଉଠି ନପାରନ୍ତି ତେଣୁ ତାଙ୍କୁ ଇଏ ଦେଖିବା ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବିଭିନ୍ନ ରାଜ୍ୟର ମନ୍ଦିରମାନଙ୍କରୁ ଆମେ ମଧ୍ୟ ଆପଣଙ୍କୁ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମର ଦେଖାଇଥାଉ